ନମସ୍କାର, ଜୟ ଜଗନ୍ନାଥ। ଆମ ଐତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଲା ଗୁରୁବାର, ସୁଦଶା ବ୍ରତ। ଆଉ ଏହି ସୁଦଶା ବ୍ରତ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜି ସୁଦଶା ବ୍ରତ ସବୁ ଗୃହିଣୀମାନେ ତ କରିଥିବେ ସୁଦଶା ବ୍ରତ, ମୁଁ ବି କରିଛି କି ମୁଁ କରିଛି। ସବୁ ବର୍ଷ ଯେମିତି କରେ ସେମିତି କରିଛି, କାହିଁକି ନା ମୁଁ ବାହାଘର ପରଠୁ ଯେଉଁ ଭଲ ଦିନ ଭଲ ତିଥି ଦେଇକି ଯେଉଁ ଆସେ ଯେଉଁଟା କରନ୍ତି ସେଇ ଜିନିଷଟା ମୁଁ କେବେ ବି କରିନି, ଉଠେଇ ନାହିଁ। ଯେଉଁ ବ୍ରତ ବାନ୍ଧନ୍ତି ସେଇ ଜିନିଷଟା କରିନାହିଁ, ବାକି ଏମିତି ସବୁ ବର୍ଷ ଏମିତି ଯେମିତି ମାନେ ପୂଜା କରେ ସେମିତି ହିଁ କରିଛି, କାହିଁକି ନା ଗାଁରେ ଶାଶୁ କରନ୍ତି ତ ସେଥିପାଇଁ ମୁଁ ବି କରିଛି। ସବୁ ବର୍ଷ ହିଁ କରେ, ବାକି ଯେଉଁଟା ବ୍ରତଟା ସେଇଟା ଯେଉଁ ଭଲ ଦିନ ଦେଖିକି ଭଲ ତିଥି ଅନୁସାରେ ଯେଉଁ ପଡ଼େ, ସେତେବେଳେ ଘରେ ମୁଁ କେତେବେଳେ ବି ସେଇ ଟାଇମ୍ରେ ରହିପାରେନି ଯେତେବେଳେ ଭଲ ଦିନ ପଡ଼େ, ତ ସେଇଥିପାଇଁ ସେଇଟା ହେଇ ବି ପାରିନି କେବେ। କିନ୍ତୁ ଯେବେ ଦେଖୁଛି ଭାବୁଛି କେତେବେଳେ ଗୋଟେ ଯଦି ଭଲ ଦିନ ଭଲ ତିଥି ପଡ଼ିଯିବ ରହିବା ଟାଇମ୍ରେ ଗାଁରେ, ତ ନିହାତି ଭାବରେ କରିନେବି। ତ ଏଥିରେ ତ ଯେମିତି ଯେମିତି ସବୁ ବର୍ଷ ମୁଁ କରୁଛି ସେମିତି ଠାକୁରଙ୍କୁ ପୂଜା କରିଦେଉଛି, ସବୁ ଜିନିଷରେ ମାନିଦେଉଛି, ଆଉ ଯାହା ଯେମିତି ପୂଜା କରିବା କଥା ବି ମୁଁ କରିଦେଉଛି, ତ ଆପଣମାନଙ୍କ ସହିତ ସେୟାର୍ କରିବି ଦେଖିବେ। ତ ମୁଁ କେମିତି କରିଲି ପୂଜା, ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର୍ କରୁଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଲେଟ୍ ନ କରିକି ଆପଣମାନଙ୍କ ସହିତ ଭିଡ଼ିଓକୁ ସେୟାର୍ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଦେହ ଭଲ ନାହିଁ, ତୁ ଗାଧୋଇ ପଡ଼ିବୁ, ତାପରେ ଦେହ ଖରାପ ହେବ ଜାଣିନି ନା, ଔଷଧ ଖାଉଛୁ ନା, ତଥାପି ଆହୁରି ବେଶୀ କାଶଟା ହେଉଛି। ମୋର ବି ତ ତଣ୍ଟି ଦେଖ କେମିତି କାଶ ହେଉଛି, ଦେଖି ନା କିଛି ପବନ ଦେଉଛି ନା, ଏଇଠି କହୁଛୁ
ତ ମୋର ତ ପୂଜା ଏବେ ସରିଲା। ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ କେମିତିକା ପୂଜା କଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, ଆଗକୁ ପୁଣି ନେକ୍ସଟ ବ୍ଲଗ୍ ନେଇକି ଆସିବି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।